ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ମଧ୍ୟ ଏବେ ବି ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ତାଳବସ୍ତ ପଞ୍ଚାୟତର ତୋଟାବାଡ଼ି ସାହି। ଯେଉଁ ସାହିରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ଦୃଶ୍ୟ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ମାଆ ମାନେ ସବୁ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ସେଇ ଗ୍ରାମର ଗ୍ରାମବାସୀ। ଯାହା ତାଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚିଛି, ଏବେ ବି ସୁଦ୍ଧା ଅନେକ ନେତା ଆସିଛନ୍ତି, ଅନେକ ମନ୍ତ୍ରୀ ଆସିଛନ୍ତି, ଅନେକ ସରପଞ୍ଚ ମଧ୍ୟ ନିର୍ବାଚନ ଆସିଛନ୍ତି, ଭୋଟ ନେଲା ପରେ ପୁଣି ଭୁଲି ଯାଉଛନ୍ତି, ତାଙ୍କ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ଏବେ ବି ନା ଅଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ନା ପିଇବା ପାଇଁ ବିଶୁଦ୍ଧ ପାଣି। ସିଧା ଆଲୋଚନା କରିବା ଆମ ସହିତ ଏଇ ଗ୍ରାମର ଯେଉଁ ମାଆ ମାନେ ଠିଆ ହେଇଛନ୍ତି, କେତେ ସରକାରଙ୍କ ସାହାଯ୍ୟ ପାଇଛନ୍ତି ଏବଂ ଘର ପାଇଛନ୍ତି ନା ନାହିଁ, ଭତ୍ତା କେତେ ଦୂର ପାଇଛନ୍ତି ଏବଂ ସରକାରୀ ସାହାଯ୍ୟ କଥା କହିଲେ କେତେ ପହଞ୍ଚିଛି। ଆଜ୍ଞା ମା, ଆପଣଙ୍କ ନାଁ କ'ଣ? ପୁଷ୍ପଲତା ନାୟକ। ଆଜ୍ଞା, ତ କ'ଣ କହିବେ ଆପଣଙ୍କ ଗାଁରେ ଏପର୍ଯ୍ୟନ୍ତ ସରକାରୀ ସୁବିଧା କ'ଣ କ'ଣ ପହଞ୍ଚିଛି? କ'ଣ ସରକାରୀ ସୁବିଧା ଆମକୁ ଏଠି କିଛି ଦିଆ ହେଇନି, ରୋଡ୍ ଯୋଗୁଁ ସାର ଆମର ଏତକ ହଇରାଣ ହେଉଛୁ ଆଉ। ରୋଡ଼ଟା କେମିତି ହବ ଆମେ ଚାହୁଁଛୁ, ପାଣି ବି ଅସୁବିଧା ହେଉଛି, ଘର ବି ନାହିଁ, କିଛି ଉନ୍ନତି ବି କରିପାରୁନୁ ଆମେ, ପିଲା ବି ମୂର୍ଖ ହେଉଛନ୍ତି ସାର। କାହିଁ ମୂର୍ଖ ହେଉଛନ୍ତି? ଏଠି ତ କିଛି ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ଗହୀର ମଝି, ପୁଣି ତ ଗହୀର ଡେଇଁକି ଗଲେ ପିଲାମାନେ ସ୍କୁଲକୁ ଗଲେ ପାଠ ପଢ଼ିବେ କି ନାହିଁ, କାଦୁଅ ପଙ୍କରେ କ'ଣ ଯିବେ ଆମ ଛୋଟ ଛୋଟ ଛୁଆ, ଅଙ୍ଗନବାଡ଼ି କି ବି ସ୍କୁଲ କି ହାଇସ୍କୁଲ, ପିଲାମାନେ ତ ପୁଣି କାଦୁଅ ପଙ୍କରେ ଗଲେ ପୁଣି ତ ପଢ଼ିବେ, କେମିତି ପଢ଼ିବେ ଆଉ, କେମିତି ଯିବେ ଏ କାଦୁଅରେ? ସେଇଠି ଏପର୍ଯ୍ୟନ୍ତ ଏତେ ସରକାରୀ ଲୋକ ଆସିଲେଣି, ନିର୍ବାଚନ ଆସୁଛି ଯାଉଛି, ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉଛନ୍ତି, ନୂତନ ନୂତନ ନୂଆ ନୂଆ ସରପଞ୍ଚ ମଧ୍ୟ ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍ତି, କେହି ଆପଣ ଦୁଃଖ ବୁଝୁନାହାନ୍ତି? ନାଇଁ ନାଇଁ, କେହି ଦୁଃଖ ବୁଝୁନାହାନ୍ତି, ସେମିତି ସେ ଆସୁଛନ୍ତି, କହିଦେଇକି ଯାଉଛନ୍ତି, ତାପରେ କେଉଁ ଘର ନା କ'ଣ କିଛି ଦେଉନାହାନ୍ତି ଆମକୁ। ଏତେ ଏଠି ତ ମାନେ ଶିକ୍ଷିତ ଅଂଶ କମ, ଜନସଂଖ୍ୟା ବି କମ, ଆଉ କେହି ସେଥିପାଇଁ ବି କେହି କିଛି କହୁନାହାନ୍ତି କି କହିପାରୁନାହାନ୍ତି ଗରିବ ଲୋକକୁ, ଆଉ ସେ କେହି କରିବାକୁ ଚାହୁଁନାହାନ୍ତି ଆଉ। କ'ଣ କହିବୁ, ଆମର ତ ମାନେ ରୋଡ଼ ନାହିଁ, ତାପରେ ଦ୍ୱିତୀୟରେ ପିଲା ପାଠ ପଢ଼ିବାକୁ ବି ହଇରାଣ ହେଉଛନ୍ତି, ସ୍କୁଲ ବି ଏଠି ମାନେ ପିଲା ପଢ଼ିଲା ଆସିକି ବହୁତ ଦୂର ପଡ଼ୁଛି, ତାପରେ ଆମର ପିଇବାକୁ ପାଣି ବି ବହୁତ ଅସୁବିଧା ହେଉଛି, ବହୁତ ଦୂର ବାଟ ପଡ଼ିଯାଉଛି ଗୋଟିଏ ନଳକୂପ, ମାନେ ଲୋକ ବି ଆସିବାକୁ ବହୁତ ହଇରାଣ ହେଉଛନ୍ତି, ଯେ ଆମେ ଚାହୁଁଛୁ ଆମର କେମିତି ରୋଡ଼ଟା ହେଉ, ମାନେ କେମିତି ନଳକୂଅଟା ଆସୁ, ଯେମିତି ଆମେ ହଇରାଣ ନ ହେଇକି ଯେମିତି ପାଣି ଟିକେ ସୁବିଧା ପାଇପାରିବୁ। ରୋଡ଼ ନାହିଁ, ଆପଣ କେମିତି ମେଡ଼ିକାଲ ଯାଉଛନ୍ତି? ଯଦି ଆମେ କହିବା ବିଶେଷ କରିକି ମାଆ ମାନେ, ଗର୍ଭବତୀ ମାଆ ମାନେ ଯେଉଁ ମେଡ଼ିକାଲ ଯାଉଛନ୍ତି ଡେଲିଭରି ପାଇଁ, କେମିତି ଯାଉଛନ୍ତି ରୋଗ ବର୍ଗ ହେଲେ? ବହୁତ ଅସୁବିଧା ହେଉଛି, ମାନେ ଡେଲିଭରି ଲୋକଙ୍କୁ ନେଲାବେଳେ ବହୁତ ଅସୁବିଧା ହେଉଛି, ଲୋକମାନେ ମେଡ଼ିକାଲ ଯିବା ପାଇଁ ମାନେ ଏଠୁ ବହୁତ ଦୂର ପଡ଼ୁଛି ବୋଲି ଲୋକମାନେ କାଦୁଅ ପଙ୍କରେ ଦରକାର ପଡ଼ିଲେ ଲୋକ ବି ମାନେ ଏମିତି କେତେ ଜଣ ଏକ୍ସପୋର୍ଟ ବି କରିଯାଉଛନ୍ତି, ସେମିତି ସୁବିଧା ଯାଉଛନ୍ତି, ରାସ୍ତା ତ ନାହିଁ, ନାଇଁ ରୋଡ଼ ନାହିଁ, ସେମିତି ଆମ୍ବୁଲାନ୍ସ ବି ସୁବିଧା ନାହିଁ, ଗଲା ଆସିକି କାଦୁଅ ପଙ୍କରେ ଯାଉଛନ୍ତି, ଅଧା ବାଟ ଯିବା ପରେ ଯାଇକି ବହୁତ ଦୂର ଠେଇ ଗାଡ଼ିରେ ଯାଉଛନ୍ତି। ଏଇଠୁ ଗାଁରୁ କେମିତି ନେଉଛନ୍ତି? ଟେକିକି କାନ୍ଧୁଆ କରିକି ନେଉଛନ୍ତି, ଗାଣ୍ଡୁଆରେ କାନ୍ଧୁଆ କରିକି ନେଉଛନ୍ତି। ଶୁଣିଥିଲେ ମା ଆମ ସହିତ ଆଲୋଚନା କରୁଥିଲେ, ଯାହା ଆମ ସହିତ ଆଲୋଚନା କରୁଥିଲେ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗାଣ୍ଡୁଆ ଏବଂ ଖଟରେ ଲୋକଙ୍କୁ କାନ୍ଧେଇକି ମେଡ଼ିକାଲ ନେବାକୁ ପଡ଼ୁଛି, କାହିଁକି ନା ଏଠି ଭଲ ରାସ୍ତା ଖଣ୍ଡେ। ଆଲୋଚନା କରିବା ଆମ ସହିତ କିଛି ଗ୍ରାମର ବୁଦ୍ଧିଜୀବୀ ଅଛନ୍ତି, ଗ୍ରାମର ଯୁବକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଟିକେ? ଆଜ୍ଞା, ମୋ ନାଁ ଗୋପବନ୍ଧୁ ନାୟକ। ଆଜ୍ଞା ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁଙ୍କ ସମସ୍ୟା? ଗାଁର ସମସ୍ୟା ଆଜ୍ଞା ବହୁତ ଅସୁବିଧା, କାରଣ ଏଠି ପାନୀୟ ଜଳ ଅଭାବ, ରାସ୍ତା ତ କହିଲେ ନ ସରେ, କାରଣ ଦୀର୍ଘ ପ୍ରାୟ 25 ବର୍ଷ ହେଲା ମାନେ ମୁଁ ଦେଖି ଆସୁଛି ଆମ ଗାଁକୁ ରାସ୍ତା ନାହିଁ, ରାସ୍ତା ନଥିବାରୁ ମାନେ କାଦୁଅ ପଙ୍କରେ ଆମେ ସବୁ ବହୁତ ଯିବା ଆସିବା କରୁଛୁ, ତେଣୁକରି ଲୋକ ମରିଗଲେ ବି ଆମେ ସେ କାଦୁଅ ପଙ୍କରେ ଯାଉଛୁ, କୌଣସି ଗୋଟେ ସିରିୟସ୍ ପେସେଣ୍ଟ ହେଲେ ବି ତାଙ୍କୁ ଏଇ କାଦୁଅ ପଙ୍କରେ ଯେଉଁ ନେବା, ଆମେ ଯେଉଁ କଷ୍ଟସାଧ୍ୟରେ ଜୀବନଯାପନ କରୁଛୁ ଆଜ୍ଞା କହିଲେ ନ ସରେ। ତ ଯଦି ଦେଖୁଥିଲେ ଆମେ ଗାଁରୁ ଦେଖୁଥିଲୁ ବହୁତ ମାନେ ଚାଳ ଘର ମଧ୍ୟ ଅଛି, ପାଣି କଥା ମଧ୍ୟ ମାଆମାନେ ଅଭିଯୋଗ କରୁଥିଲେ, ପାଣି ଏଠି ଆସୁନୁ, ଗୋଟିଏ ଟ୍ୟୁବୱେଲ୍ ଅଛି ଯେଉଁଥିରେ ଲୁହା ଗୁଣ୍ଡ ବାହାରୁଛି, ତ ପାଣି ଆଉ ଘର କଥା କେମିତି ଦେଖୁଛନ୍ତି? ଘର ଆଜ୍ଞା, ଘର ତ ସେମିତି ମାନେ ଗୋଟେ ଯୋଡ଼େ ଆସିଛି ଇନ୍ଦିରାବାସ, ଆଉ କହିଲେ ନ ସରେ, ସବୁ ଚାଳ ଘର, ପାଣି ଗଳୁଛି, ବହୁତ କଷ୍ଟରେ ଜୀବନଯାପନ କରୁଛୁ, ତାପରେ ପିଇବା ପାଣି ତ ଗୋଟିଏ ନଳକୂଅରୁ ସେ ଗୁଣ୍ଡ ଫୁଣ୍ଡ ବାହାରୁଛି, ଯଦି ଖରାପ ହେଇଗଲା ଆମେ ବି ପାଣି ପାଇଁ ଆମେ 5-7 କିଲୋମିଟର ଯାଇକି ପାଣି ବି ନେଇକି ଆସୁଛୁ, ଆଉ ଏମିତି କଷ୍ଟରେ ଜୀବନଯାପନ କରୁଛୁ, ସମସ୍ତେ ଆସୁଛନ୍ତି। ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ଏପଟେ କହୁଛନ୍ତି ଯେ ସମସ୍ତଙ୍କ ଘରେ ବର୍ତ୍ତମାନ ଆମେ ପିଇବା ପାଣି ଯୋଗାଇ ଦେଇଛୁ, ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେଇଛୁ, ରାସ୍ତା ଗମନାଗମନ ପାଇଁ ଭଲ ରାସ୍ତା କରିଦେଇଛୁ, ଇଏ ତ ଯାହା ଦେଖୁଛୁ ବାସ୍ତବ ଚିତ୍ର ଏଠି ଓଲଟା, ସରକାରଙ୍କୁ କ'ଣ କହିବେ?
ସରକାର ସେ ସବୁ ମିଛ କଥା ପ୍ରତିଶ୍ରୁତି ଦେଇକି ଯିଏ ତାଙ୍କର ମେନ୍ ମେନ୍ ଲୋକ ଯିଏ ତାଙ୍କ ନଜରକୁ ବେଶୀ ଆସୁଛି ସେ ତାଙ୍କରି କଥା ଶୁଣୁଛନ୍ତି, ନହେଲେ ଯିଏ ତାଙ୍କ ନଜରକୁ ବେଶୀ ନ ଆସୁଛି ଯିଏ ଗରିବ ଲୋକ ମୂର୍ଖ ଲୋକ ସେ ତାଙ୍କୁ ଜମା ଉଣ୍ଡୁନାହାନ୍ତି ଆଖିରେ, ଇଏ ଖାଲି ମିଛରୁ ଗୋଟେ ବାହାନା କରିକି ଏସବୁ ଧାରଣା କଥା କହୁଛନ୍ତି। ନହେଲେ ନିର୍ବାଚନ ଆଜ୍ଞା ଆସୁଛି, ପଞ୍ଚାୟତ ନିର୍ବାଚନ ପୁଣି ଆସୁଛି, ଆପଣ ମଧ୍ୟ ବହୁତ ଥର ଭୋଟ ଦେଇକି ସରପଞ୍ଚକୁ ଜିତେଇଛନ୍ତି, ସରପଞ୍ଚକୁ ଜିତେଇଛନ୍ତି, ବିଧାୟକକୁ ଜିତେଇଛନ୍ତି, କେହି ଆପଣଙ୍କ କଥା ଶୁଣୁନାହାନ୍ତି ଯେ ଆସୁଛନ୍ତି ଭୋଟ ପାଇଁ ଆପଣ କିଛି ପ୍ରତିଶ୍ରୁତି ଦେଉଛନ୍ତି? କେହି ଶୁଣିବାର ନାହିଁ, କେହି ଶୁଣିବାର, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ସରକାର ସେ ବିଜେଡ଼ି ହଉ କି କଂଗ୍ରେସ ହଉ କି ସେ ବିଜେପି ହଉ କି ସ୍ୱାଧୀନ ପ୍ରାର୍ଥୀ ହଉ କି ଯିଏ ହଉ, ଯିଏ ଆସୁଛନ୍ତି ଏ ଭୋଟ ଟାଇମ୍ରେ ଆସିକି ଢୁକି ଯାଉଛନ୍ତି, କହୁଛନ୍ତି ଆମେ ରୋଡ଼ କରିଦେବୁ, ଆଉ ଚିନ୍ତା କରନି, ଯାହା ତୁମର ସମସ୍ୟା ସବୁ ଦୂର ହେଇଯିବ ଏଥର ଆମେ ରୋଡ଼ କରିଦେବୁ, ତାପରେ ଭୋଟ ବାସି ଦିନ ତାଙ୍କୁ ଆଉ ଖୋଜିଲେ ବି ଆମେ ପାଉନୁ। ଖାଲି ମାନେ ଦେଶର ନାଗରିକ ନାଗରିକତା ଯେହେତୁ ଦେଶର ନାଗରିକ ବାଧ୍ୟତାମୂଳକ ଭୋଟ ଖଣ୍ଡେ ଦେଉଛୁ, ନଚେତ ଭୋଟ ଆମେ ଦେବାକୁ ବି ଆଦୌ ଇଚ୍ଛା ଶକ୍ତି ନାହିଁ, କାରଣ ଆମର ତ କିଛି ଉନ୍ନତି ନାହିଁ କି ଆମେ ବହୁତ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା ଭଳିଆ ଆମକୁ ଲାଗୁଛି। ଆଉ ସେ ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ ଗ୍ରାମର ଯେଉଁ ଯୁବକମାନେ ମାଆମାନେ ସମସ୍ତଙ୍କର ଅଭିଯୋଗ ରହୁଥିଲା, ସମସ୍ତଙ୍କର ଗୋଟେ ପ୍ରକାର କ୍ଷୋଭ ରହୁଥିଲା, କାହିଁକି ନା ଭୋଟ ଆସିଲେ ନେତାମନ୍ତ୍ରୀଙ୍କର ଏଠିକି ଗମନ ହୁଏ, କିନ୍ତୁ ଏଠି ଯେଉଁ ବିଧାୟକ କଥା କୁହନ୍ତୁ ବା ସରପଞ୍ଚଙ୍କ କଥା କୁହନ୍ତୁ ସମସ୍ତେ ଅଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ରାସ୍ତା କରିବୁ, ଘର ଦେବୁ, ବିଶୁଦ୍ଧ ପାଣି ଦେବୁ, କିନ୍ତୁ ତାହା ବାସ୍ତବରେ ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଏବେ ପୁଣି ନିର୍ବାଚନ ଆସୁଛି, ସମସ୍ତଙ୍କର ସେଇ ଗୋଟିଏ ଦାବି, ଯଦି ଆମ କଥା ନ ବୁଝନ୍ତି, ଯଦି ରାସ୍ତା ଆମ ଗାଁକୁ ଭଲ ରାସ୍ତା ଖଣ୍ଡେ ନ କରନ୍ତି ଏବଂ ପିଇବା ପାଇଁ ବିଶୁଦ୍ଧ ପାଣି ଯୋଗାଇ ନ ଦିଅନ୍ତି ତେବେ ଭୋଟ ବର୍ଜନ କରିବୁ। କଟକ ଜିଲ୍ଲା ବାଙ୍କି ତାଳବସ୍ତ ପଞ୍ଚାୟତରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।